ଅଛି ମଙ୍ଗଳପୁର ଛକ ନିକଟରେ ଏବଂ ଯେଉଁ ଜାଗାରେ ଛିଡ଼ା ହେଇଥିଲୁ ଏଠାଇ ଆମେ ଯେତେବେଳେ ଦୁର୍ଗାଦାସପୁର ପଞ୍ଚାୟତରେ ଯେତେବେଳେ ଟଙ୍କା କାରବାରର ଶାସକ ଦଳ ଟଙ୍କା କାରବାର କରୁଥିବାର ଭିଜୁଆଲ କହିଦେଇଥିଲା ତାକୁ ଯେତେବେଳେ ଆମେ ଖବର ପ୍ରସାରଣ କରିଥିଲୁ ପୁରା ଉତ୍ତେଜନା ପ୍ରକାଶ ପାଇଲା ଘଟଣାରେ କାହିଁକି ଯଦି ବି ଶାସକ ଦଳ ଏତେ କିଛି ଭୂମିକା ନଥିଲା ତେବେ କାହିଁକି ଏଠାଇ ଶାସକ ଦଳ କର୍ମୀମାନେ ରକ୍ତମୁଖା ହେଲେ ଏବଂ ସିଧାସଳଖ କ୍ୟାମେରାକୁ ବାଡ଼େଇ ମାଗିଲେ ବୁମ୍ ଛଡ଼େଇ ନେଲେ ଜାବ୍ଦା ମାରିଲେ କ୍ୟାମେରାମ୍ୟାନ୍ଙ୍କୁ ଅତ୍ୟକ୍ତ ଭାବରେ ଆକ୍ରମଣ କଲେ ଏ ଘଟଣାକୁ କେଉଁଠି ନା କେଉଁଠି ପୋଲିସ ପୁରା ଆଖି ଦୃଶ୍ୟ ଭିତରେ ଥିଲା ପୋଲିସ ପୁରା ଛକ ପଇଁତା ମାରୁଥିଲା ପୋଲିସ ପୁରା ଦର୍ଶକ ସାରିଥିଲା ଯେତେବେଳେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଶାସକ ଦଳ କର୍ମୀମାନେ ମାଡ଼ ମାରୁଛନ୍ତି ସେଠାରେ ପୋଲିସ ଅଧିକାରୀ ଏବେ ମଧ୍ୟ ଉପସ୍ଥିତ ଅଛନ୍ତି ଆପଣ ସିଧାସଳଖ ଯାଆନ୍ତୁ ପ୍ରଶ୍ନ କରନ୍ତୁ ଯେ ଏ ଘଟଣା ଯେତେବେଳେ ଘଟିଲା ପୋଲିସ ଉପସ୍ଥିତିରେ ଘଟଣା ଘଟିଲା ପୋଲିସ କାହିଁକି ହସ୍ତକ୍ଷେପ କଲା ନାହିଁ ପୋଲିସ କାହିଁକି ଏ ଗଣ୍ଡଗୋଳକୁ ରୋକିବା ପାଇଁ ଚେଷ୍ଟା କଲା ନାହିଁ ଯେଉଁମାନେ ଗାଳିଗୁଲଜ କଲେ କ୍ୟାମେରା ଛଡ଼ାଇଲେ ଜାବ୍ଦା ମାରିଲେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ କି ହେଉଛି ମଙ୍ଗଳପୁର ଛକ ଯେଉଁ ଛକ ଉପରେ କି ପୋଲିସ ପୁରା ପଇଁତରା ମାରୁଥିଲା ପୋଲିସର ଜଣେ ଏଏସ୍ଆଇ ବାବୁ ଜଣକ ଛିଡ଼ା ହେଇଥିଲେ କିନ୍ତୁ କେଉଁଠି ନା କେଉଁଠି ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ଆକ୍ରମଣ ଶିକାର ହେଉଛି ଶାସକ ଦଳ କର୍ମୀମାନେ ରକ୍ତମୁଖା ହୋଇଛନ୍ତି ଶାସକ ଦଳ କର୍ମୀମାନେ ସିଧାସଳଖ ଆକ୍ରମଣ କରୁଛନ୍ତି ଏବଂ ସେ ଆକ୍ରମଣ ସମୟରେ ଗୋଟିଏ କଥା କହୁଥାନ୍ତି ବିଜେଡି ଟଙ୍କା ବାଣ୍ଟୁଥିଲା ବୋଲି କାହିଁ କହିଲ କିନ୍ତୁ ଦୁର୍ଗାଦାସପୁର ପଞ୍ଚାୟତରେ ଯେତେବେଳେ ଜିଲ୍ଲା ପରିଷଦ ସଭ୍ୟାଙ୍କ ସ୍ୱାମୀ କୋଉ ଟଙ୍କା ବାଣ୍ଟୁଥିବା ଭିଡ଼ିଓ ଭାଇରାଲ ହେଲା ତେବେ ଅର୍ଗସ ବଜାଇବାର ଅସୁବିଧା କେଉଁଠି ସାଧାରଣ ଲୋକଙ୍କ ସ୍ୱର ଭାବରେ ଛିଡ଼ା ହେଇଥିବା ଅର୍ଗସ ଯେତେବେଳେ ଲୋକଙ୍କ ସ୍ୱର ସାଚେ ଲୋକଙ୍କ କଥା କହୁଛି ତେବେ ରକ୍ତମୁଖା ସାଚେ ଶାସକ ଦଳ ଥାଏ ଯେତେବେଳେ ଶାସକ ଦଳ କର୍ମୀମାନେ ଅତର୍କିତ ଭାବରେ ଆକ୍ରମଣ କଲେ ଏବଂ ଯାହା କହିଦେଇଛି ଗାଡ଼ି ନମ୍ବର କହିଦେଇଛି ଏଠାଇ ମଧ୍ୟ ପୋଲିସ ପ୍ରଶାସନ ପୁରା ଦେଖଣା ଯାତ୍ରା ତେବେ ବଡ଼ ପ୍ରଶ୍ନ ଥାଏ ଶାସକ ଦଳ ରକ୍ତମୁଖା କାହିଁକି ହାରିବାର ଭୟ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ନିଶ୍ଚିତ ଭାବରେ ରହିଛି କାରଣ ଗଣମାଧ୍ୟମ ହିସାବରେ ଇଏ ଆମର ଅଧିକାର ଆମେ ସାଧାରଣ ଲୋକଙ୍କ ଖବର ପ୍ରସାରଣ କରିବୁ ଯେଉଁଠି ଭୋଟ କିଣିବା ପାଇଁ ଭୋଟ ପ୍ରଭାବିତ କରିବା ପାଇଁ ଚେଷ୍ଟା କରାଯାଉଛି ଜନମତ ପ୍ରଭାବିତ କରିବା ପାଇଁ ଚେଷ୍ଟା କରାଯାଉଛି ତେବେ ଯେଉଁ ପୋଲିସ ଅଧିକାରୀ ସେଠାରେ ରହିଥିଲେ ସେ କାହିଁକି ହସ୍ତକ୍ଷେପ କଲେ ନାହିଁ ଏକ ବଡ଼ ପ୍ରଶ୍ନ ନିଶ୍ଚିତ ଭାବରେ ପୋଲିସ ଅଧିକାରୀ ପୁରା ଦେଖାଇ ସାରିଥିଲା ମୁଁ ସମ୍ପୂର୍ଣ୍ଣ ସେଇ ଜାଗାର ଚିତ୍ର ଦେଖାଇବି ଏବଂ ଯେଭଳି ଭାବରେ ଆକ୍ରମଣ ହେଉଥିଲା ଆକ୍ରମଣ ସମୟରେ ଏଇ ଜାଗାରେ ହିଁ ପୋଲିସ ଅଧିକାରୀମାନେ ଥିଲେ ଏବଂ ପୋଲିସ ଅଧିକାରୀମାନେ ଦର୍ଶକ ସାରିଥିଲେ ଯେହେତୁ ଶାସକ ଦଳର କର୍ମୀମାନେ ମାଡ଼ ମାରୁଛନ୍ତି ପୋଲିସ ବହୁତ ହୁଏ ଶାସକ ଦଳ ଚେପରେ ସମ୍ପୂର୍ଣ୍ଣ ଚେପ ହୋଇଯାଇଛି ଏଇ ଜାଗାରେ ହିଁ ପୋଲିସ ଅଧିକାରୀ ଜଣକ ଥିଲେ ସମ୍ପୂର୍ଣ୍ଣ ଘଟଣାଟିକୁ ଦେଖୁଥିଲେ କିନ୍ତୁ ଯେତେବେଳେ ଗଣମାଧ୍ୟମ କ୍ୟାମେରାଟିକୁ ଭାଙ୍ଗି ଦିଆଗଲା ଗଣମାଧ୍ୟମର ପ୍ରତିନିଧିଙ୍କ ବୁମ୍ ଛଡ଼ାଇ ନିଆଗଲା ଏବଂ ସତର୍କିତ ଭାବରେ ଆକ୍ରମଣ କରାଯାଉଥିଲା ଏଇ ଜାଗାରେ ପୋଲିସ ବାବୁ ଜଣକ ଥିଲେ ଏବଂ ମାଡ଼ ମାରୁଥିଲେ ଶାସକ ଦଳ କର୍ମୀମାନେ ବୋଧହୁଏ ଶାସକ ଦଳର ଚେପରେ ଚାପ ହୋଇଯାଇଛି ପୁରା ସମ୍ପୂର୍ଣ୍ଣ ଭାବରେ ପିପିଲି ବା ଡେଲାଙ୍ଗ ପୋଲିସ ଏବଂ ଦାୟିତ୍ୱରେ ଥିବା ଅଧିକାରୀମାନେ ସମ୍ପୂର୍ଣ୍ଣ ଭାବରେ ଦେଖଣା ସାରିଥିଲେ ଆମେ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ନେବା ଯେତେବେଳେ ଆକ୍ରମଣ ହେଉଥିଲା ଏ ଅଞ୍ଚଳରେ ମଧ୍ୟ ଲୋକମାନେ ଥିଲେ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେତେବେଳେ ସ୍ଥାନୀୟ ଲୋକମାନେ ଏ ଅଞ୍ଚଳରେ ବୁଲୁଥିବାର ଆମେ ମଧ୍ୟ ଦେଖିଥିଲୁ ଆମକୁ ଯେତେବେଳେ ମାଡ଼ ହେଉଥିଲା ଆଜ୍ଞା ଆପଣ ଦେଖିଛନ୍ତି ସେ ଯେଉଁ ଦୁଇଜଣ ଆମକୁ ମାଡ଼ ମାରୁଥିଲେ ଅର୍ଗସକୁ ମାଡ଼ ମାରୁଥିଲେ ସେ ଦୁଇଜଣ କିଏ ଥିଲେ ଜାଣିଛନ୍ତି କହିପାରିବେନି ମୁଁ ସେଠି ପୌଡ଼ ବିକୁଥିଲେ ଆଜ୍ଞା ମରାମରି ହେଲେ ମୁଁ ଦେଖିଲି ଆପଣଙ୍କୁ ଆସିଲି ଆପଣ ଦେଖିଛନ୍ତି ଆକ୍ରମଣ ସମୟରେ ଆଜ୍ଞା ଆଜ୍ଞା ଦେଖିଛନ୍ତି ଗାଡ଼ିଟି ଯାଉଥିଲା କାହାର ଗାଡ଼ି ବୋଲି ଜାଣିଛନ୍ତି ନା ଗାଡ଼ିଟା କାହାର କହିପାରିବିନି ସେ ଆପଣ ଯଦି ମୁଁ ପୌଡ଼ ବିକୁଥିଲି ସେଇଠି ଆପଣ ମରାମରି ବୋଲି ମୁଁ ଆପଣଙ୍କ ପାଖକୁ ଆସିଲି ଆଉ କ'ଣ କିନ୍ତୁ କିଭଳି ଦେଖୁଥିଲେ ଯେଉଁ ଜଣେ ଦୁଇଜଣ ସାମ୍ବାଦିକକୁ ମାଡ଼ ମାରିବା କେତେ ଯୁକ୍ତିଯୁକ୍ତ କଥା ନା ଠିକ୍ ନୁହଁ ଆଜ୍ଞା ଏଡ଼ାକ ସେ ଯେଉଁ ମାନେ ମାଡ଼ ମାରୁଥିଲେ ସେମାନେ କେଉଁମାନେ ବୋଲି ଆପଣ ଜାଣି ଶାସକ ଦଳ କର୍ମୀମାନେ ନାଇଁ ସାର୍ ମୋ ଘର ଏଠେଇ ନୁହଁ ଆଜ୍ଞା ମୁଁ କହିପାରିବିନି ସେପଟା ମୁଁ ତାଙ୍କୁ ଚିହ୍ନି ଆଜ୍ଞା ମୁଁ ପୌଡ଼ ବୁକ୍ ଥିଲି ଏଠି ଆଜ୍ଞା ପୋଲିସ ଏଠି ଦେଖା ସାରିଥିଲା ନାହିଁ ପୋଲିସ ଦେଖୁଥିଲା ନାହିଁ ଆମ ମାଡ଼ ଯେତେବେଳେ ଆମମାନଙ୍କୁ ମାଡ଼ ହେଉଥିଲା ପୋଲିସ ଦେଖୁଥିଲା ଦେଖିଛନ୍ତି ଆପଣ ପୋଲିସ ତ ଏପଟେ ଯିବା ଆସିବା କହୁଛନ୍ତି ବର୍ତ୍ତମାନ ଇଲେକ୍ସନ୍ ବୋଲି ବର୍ତ୍ତମାନ ପୋଲିସ ଯିବା ଆସିବା କରୁଛନ୍ତି ଆଜ୍ଞା